ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ ଶୁଭଶ୍ରୀ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ସିଦ୍ଧାର୍ଥ ଲଭ୍ ଶୁଭଶ୍ରୀ। ମୁଁ ପୁଣି ଏକ ଭିଲଗ୍ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି। ଆଶା କରୁଛି ନିହାତି ଭାବରେ ଭଲ ଲାଗିବ ବୋଲି। ଆଜି ବହୁତ ବର୍ଷ ପରେ ବୋଧେ ଠାକୁରଙ୍କର ଡୋରି ଲାଗିଥିଲା, ଆମେ ବାହାରି ପଡ଼ିଥିଲୁ ବିଶ୍ୱନାଥ ମୁଣ୍ଡିଆ ବୁଲିବାକୁ ଯିବା ପାଇଁ। ମୁଁ ଏବଂ ମୋ ସ୍ୱାମୀ, ମୋ ପୁତୁରା, ଦୁଇ ଝିଆରୀଙ୍କ ସହ ଆମେ ବାହାରି ପଡ଼ିଥିଲୁ ବିଶ୍ୱନାଥ ମୁଣ୍ଡିଆ ଦର୍ଶନ ପାଇଁ। ଆଗରୁ ବିଶ୍ୱନାଥ ମୁଣ୍ଡିଆଙ୍କ ବିଷୟରେ ମୁଁ ଶୁଣିଥିଲି, କିନ୍ତୁ କେବେ ଯାଇନଥିଲି। ବୋଧେ ଆଜି ତାଙ୍କର ଇଚ୍ଛା ଥିଲା, ଯେଉଁଥିପାଇଁ ସେ ତାଙ୍କ ଡୋରି ଲଗେଇ ମୋତେ ତାଙ୍କ ପାଖକୁ ଟାଣି ନେଲେ। ଆମେ ଆସି ପହଞ୍ଚି ଯାଇଥିଲୁ ବିଶ୍ୱନାଥ ଠାକୁରଙ୍କ ପାଖରେ। ଆଗେ ଆମେ ପହଞ୍ଚି ମୁଁ ସେ ବାହାରର ଦୃଶ୍ୟକୁ ଭିଡ଼ିଓ ମାଧ୍ୟମରେ ଆଣିଥିଲି। ମୋତେ ତ ବହୁତ ଭଲ ଲାଗିଲା। ଯେହେତୁ ଆମେ ଅବେଳିଆ ଯାଇଥିଲୁ, ସେତେବେଳକୁ 12ଟା 1 ସମୟ ହେଇଯାଇଥିଲା, ତ ସେଥିପାଇଁ ଲୋକଙ୍କ ସଂଖ୍ୟା ବି ମଧ୍ୟ ଟିକେ କମ୍ ଥିଲା। ପ୍ରଥମେ ଆମେ ଠାକୁରଙ୍କ ନାମ ନେଇ ପାହାଡ଼ ଚଢ଼ିବା ଆରମ୍ଭ କରିଥିଲୁ। ହ୍ୟାଲୋ, ଫଟୋ ଉଠାଉଛି। ହ୍ୟାଲୋ ଗାଇସ୍, ଏବେ ଆମେ ଉପରକୁ ଚଢ଼ିବା ଆରମ୍ଭ କଲୁ। ଗୋଡ଼ କଣ ହେଲା? ବହୁତ ମେହନତ ପରେ ଆଜି ଆମେ ଏତେ ମାନେ ରାସ୍ତା କ୍ରସ୍ କରିକି ଯିବା ପାଇଁ ପଡୁଛି। ଶୁଣିଥିଲି ବିଶ୍ୱନାଥ ମୁଣ୍ଡିଆ, କେବେ ଆସିନଥିଲି। ତ ବର୍ତ୍ତମାନ ପାଇଁ ମୋ ହଜବେଣ୍ଡ ବାଟରେ ଅଟକି ଯାଇଛନ୍ତି। କଣ କରିବି? ବିଶ୍ୱନାଥ ମୁଣ୍ଡିଆ ଆସିକି ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ ସିଧୁ। ବାହାରର ଦୃଶ୍ୟ ଦେଖିବାକୁ ଏତେ ସୁନ୍ଦର ଥିଲା ଯେ ମୋତେ ତ ବହୁତ ଭଲ ଲାଗୁଥିଲା। କିଛି ବାଟ ଗଲା ପରେ ମୋର ଜଣଙ୍କ ସହିତ ଦେଖା ହେଇଥିଲା। ମୁଁ ଦେଖିଲି ଜଣେ ବୃଦ୍ଧ ଲୋକ ବହୁତ କଷ୍ଟ କରିକି ସେ ପାହାଡ଼ ଅଧା ପର୍ଯ୍ୟନ୍ତ ଚଢ଼ି ଯାଇଥିଲେ। ଆଉ ମୁଁ ତାଙ୍କୁ ସାହାଯ୍ୟ କରିବା ଆଶାରେ ତାଙ୍କ ପାଖକୁ ଯାଇଥିଲି ଆଉ ଜାଣିବାକୁ ପାଇଲି ସେ ଜଣେ ପୂଜକ ବୋଲି। ଦେଖନ୍ତୁ, ବିଶ୍ୱନାଥ ଠାକୁର ଯେଉଁ ଆମର ଅଛନ୍ତି, ଇଏ ହେଉଛନ୍ତି ତାଙ୍କର ମୁଖ୍ୟ ପୂଜକ। ତ ଆସନ୍ତୁ ଆମେ ତାଙ୍କ ପାଖରୁ କିଛି ଶୁଣିବା। ମଉସା, କୁହନ୍ତୁ, ଆପଣ ଠାକୁରଙ୍କ ପାଖରେ କେତେ ବର୍ଷ ହେଲାଣି ପୂଜା ଅର୍ଚ୍ଚନା କରି ଆସିଛନ୍ତି? ମୁଁ 12-14 ବର୍ଷରୁ, ମୋତେ 80 ବର୍ଷ ହେଲାଣି, ମୁଁ ଆଜି ପର୍ଯ୍ୟନ୍ତ କରିଆସିଲି। ଏବେ 4-5 ବର୍ଷ ହେଲା ମୋର ଟିକେ ଅଣ୍ଟା ଭାଙ୍ଗିଗଲା, ପିଲାମାନେ ସବୁ କରୁଛନ୍ତି। ଆଗରୁ ମନ୍ଦିର ଭଙ୍ଗା ମନ୍ଦିର ଥିଲା, କିଛି ନଥିଲା ସେତେବେଳେ, ତଳେ ଖିଆ ହେଉଥିଲା, ଆମ ପିଲାବେଳ କଥା। ଏଇନା ଆସ୍ତେ ଆସ୍ତେ ଲୋକ ସଂଖ୍ୟା ବଢ଼ିଲେଣି, ସବୁ କିଛି ଚାଲିଛି ଆଉ। ଦେଖନ୍ତୁ, ତାଙ୍କ ବୟସ ଅନୁସାରେ 80 ସେ ମାନେ ବର୍ଷ ଚାଲିଛି ଆଉ। 80 ବର୍ଷ ଚାଲିଲାଣି, ତାପରେ ବି ଠାକୁରଙ୍କ ପ୍ରତି ତାଙ୍କର କେତେ ମାନେ ଭଲ ପାଇବା। ଆଉ ସେ ପୂଜା ଯେହେତୁ କରି ଆସିଛନ୍ତି, ସେ ଠାକୁରଙ୍କୁ ଭୁଲି ପାରୁନାହାନ୍ତି। ତ ସେଥିପାଇଁ ସେ କେତେ ଦୂରରୁ, ମାନେ ସେ କେତେ ଉଚ୍ଚା ଚଢ଼ି ଚଢ଼ିକି ଆସୁଛନ୍ତି ଠାକୁରଙ୍କ ପାଖକୁ। ତ ସିଏ ନହୁନ୍ତି ଆଣନ୍ତି ମୋତେ ଆଉ। ତ ଆହୁରି ବି ତାଙ୍କର ରାସ୍ତା ବାକି ଅଛି, ତ ଆପଣ ଦେଖିପାରୁଥିବେ। ତ ମୁଁ କିଛି ସାହାଯ୍ୟ କରିବା ପାଇଁକି ମଉସାଙ୍କୁ କହିଲି, ତ ସେ କହିଲେ, ନାଇଁ, ଠାକୁର ଅଛନ୍ତି ଯିଏକି ମୋତେ ଉପରକୁ ନବା ଆଣିବା କରୁଛନ୍ତି। ତ ସେଥିପାଇଁ ତାଙ୍କ ମାନେ ଭାବନାଟା ଠାକୁରଙ୍କ ପ୍ରତି ଭକ୍ତି, ତ ମୁଁ ତାଙ୍କୁ ମାନେ ନମସ୍କାର ଜଣାଉଛି। ତ ଦେଖିପାରୁଥିବେ। ଆସନ୍ତୁ ମଉସା, ଆସନ୍ତୁ। କୋଉଠୁ ଆସିଛୁ ମା? ଆମେ ପୁରୀରୁ ଆସିଛୁ ମଉସା। ପୁରୀ। ଆଜ୍ଞା। ହଉ ହଉ, ଠାକୁର ରଖିଥାନ୍ତୁ ଆନନ୍ଦରେ। ଆମେ ମନ୍ଦିର ପାଖାପାଖି ପହଞ୍ଚି ଯାଇଥିଲୁ। ପାଖାପାଖି ହେବା ପରେ ଆମେ ଭିଡ଼ିଓ ଏବଂ ଫଟୋ ଉଠାଇବାରେ ଲାଗି ପଡ଼ିଥିଲୁ। କ୍ଷମା କରିବେ ଗାଇସ୍, କିଛି ବିଳମ୍ବ ସକାଶରୁ ମୁଁ ମନ୍ଦିରର ଦୃଶ୍ୟ ଆଣିପାରିନଥିଲି। ତ ସେଥିପାଇଁ ମୁଁ ବହୁତ ଦୁଃଖିତ ଯେ ଆପଣମାନଙ୍କୁ ମନ୍ଦିରର ଦୃଶ୍ୟ ଦେଖାଇ ପାରିନଥିଲି। ତ ଏବେ ଆମର ଯିବାର ସମୟ ହେଇଯାଇଥିଲା, ତ ସେଥିପାଇଁକି ମୁଁ ଲାଷ୍ଟ ପୋଜିସନକୁ କେବଳ ଭିଡ଼ିଓ ମାଧ୍ୟମରେ ଆଣିଥିଲି। ଯଦି ଆପଣମାନେ କେବେ ବି ବିଶ୍ୱନାଥ ମୁଣ୍ଡିଆ ଆସିବା ପାଇଁ ପ୍ଲାନିଂ କରିଛନ୍ତି, ତାହେଲେ ଡେରି ନ କରିକି ଫଟାଫଟ ପଳେଇ ଆସନ୍ତୁ। ଏଇଟା ଆମର ପୁରୀ ଜିଲ୍ଲା ଡେଲାଙ୍ଗରେ ହିଁ ଅବସ୍ଥିତ ଅଛି। ଆପଣ ଲୋକେସନ୍ ମାଧ୍ୟମରେ ବି ମଧ୍ୟ ଆସିପାରିବେ। ରହୁଛି, ଜୟ ଜଗନ୍ନାଥ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଲାଇକ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। Thank you, Jay Jagannath.